ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଆର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଯେ ମୋ ଭାଣିଜୀର ଗୋଟେ ପେଣ୍ଟିଂ ବନେଇଥିଲି। ତ ତାପରେ ଆମେ ଦେଖିବା ଆଜି ମୋର ଠାକୁର ଘର। ଠାକୁର ଘର ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ ଯେ ମୁଁ କ'ଣ ଆର୍ଟ କରିବା ପାଇଁ ଚାହୁଁଛି ଆଉ କେମିତି କ'ଣ କରୁଛି। ତ ଯେମିତି କହିଲି କି ଆପଣମାନେ ଠାକୁର ଘର ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କରିବା ପାଇଁ ଚାହୁଁଛି। ଏଇଠି ତ ଆପଣମାନେ ଦେଖୁଛନ୍ତି, ମୁଁ ସବୁ ପ୍ରଭୁଙ୍କର ଫଟୋ ସଜେଇକି ରଖିଦେଇଛି। ବାକି ଅଛି କେବଳ ମା ତାରିଣୀଙ୍କର ଫଟୋ, ଯେଉଁଟାକି ମୁଁ ଆର୍ଟ କରିବା ପାଇଁ ଚାହୁଁଛି। ଆଉ ସେଇଟା ବି ମୋତେ ବହୁତ ଜଣ କହିଛନ୍ତି କି ମା ତାରିଣୀଙ୍କ ଫଟୋ କ'ଣ ପାଇଁ ରଖିନୁ? ମୁଁ ଭାବିଲି କିଣିବା ଅପେକ୍ଷା ଆର୍ଟ କରିଦେବା ବହୁତ ଭଲ। ତ ଏଇଠି ବି ଉପରେ ମୁଁ ଦେଖିପାରୁଥିବି, ଜଗନ୍ନାଥଙ୍କ ଫଟୋ ଗୋଟେ ରଖିଛି ଆର୍ଟ କରିକି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମାଆଙ୍କର ଆର୍ଟ ବନେଇଲି। ଫାଷ୍ଟ ମୁଁ ଗୋଟେ MDF board ନେଲି, ଯେଉଁଟାକି ରାଉଣ୍ଡ ସେପ୍ରେ ଥିଲା। ତ ଏଇଠି ମୁଁ ଫାଷ୍ଟ ମାଆଙ୍କର ଆଉଟଲାଇନ୍ ବନେଇ ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିନି, ତ ନର୍ମାଲ୍ ଅଛି। ଆପଣମାନେ ତ ଏମିତି ଆଉଟଲାଇନ୍ ବି ଦେଖିପାରୁଥିବେ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଜାଣିପାରୁଥିବେ। ଆଉ ତାପରେ ମୁଁ ମାଆଙ୍କର କଲର୍ ଦେଇଛି, ଯେଉଁଟାକି ୟେଲୋ କଲର୍ ହିଁ ଷ୍ଟାର୍ଟ କରିଛି। ବ୍ୟାକଗ୍ରାଉଣ୍ଡ ଆଉ ମୁକୁଟ ପାଇଁ ୟେଲୋ କଲର୍ ଦେଇଦେଇଛି। ତାପରେ ମାଆଙ୍କର ରେଡ଼୍ କଲର୍ ୟୁଜ୍ କରିଛି। ଆର୍ଟରୁ ନେବା ଆମେ ଏବେ ବିଦାୟ, କାହିଁକି ନା ଦିନ ହେଇଗଲା 12ଟା। ଆଗରେ ଆମେ ରୋଷେଇ କରିବା, ଖାଇବା, ବଞ୍ଚିବା, ତାପରେ ଆମେ ଆର୍ଟ କରିବା। ତ ଯାଉଛି ମୁଁ ରୋଷେଇ କରିବି, ଆସିଲେ ପୁଣି ଆର୍ଟ କରିବି, ଆପଣମାନେ ଦେଖିବେ। ତ ମୁଁ ପୁଣି ଆସିଗଲି ମାନେ ଆର୍ଟ କରିବା ପାଇଁ। ଯେହେତୁ ଆମେ ତ କହିଲି କି ଆମେ ଗୋଟେ ଘରର ବୋହୂ, ତ ସବୁକିଛି କାମ ସାରିଲା ପରେ ବାକି ଟାଇମ୍ରେ ଏବେ ଆର୍ଟ କରିବା। ତ ଚାଲନ୍ତୁ ପୁଣି ଦେଖିବା କେମିତି କ'ଣ ମୁଁ ଆର୍ଟ କଲି। ଯେମିତି ରେଡ଼୍ ଆଉ ୟେଲୋ କଲର୍ କରିସାରିଥିଲି, ତ ତାପରେ ବ୍ଲାକ୍ କରିଛି। ଆପଣମାନେ ମା ତାରିଣୀଙ୍କୁ ତ ଭଲସେ ସମସ୍ତେ ଦେଖିଥିବେ, ତ ଜାଣିଥିବେ କେଉଁଠି କ'ଣ ବ୍ଲାକ୍ ୟୁଜ୍ ହେଉଛି। ତଥାପି ମୁଁ କହିଦେଉଛି, ଏଇଠି ମୁଁ ବ୍ଲାକ୍ ୟୁଜ୍ କରିଛି। ତାପରେ ସାଇଡ଼୍ରେ ମାଆଙ୍କର ଯେଉଁ ମାଳ ଆଉ ମାଆଙ୍କର ଆଖି, ତ ମୁଁ ସେଠି ହ୍ୱାଇଟ୍ କଲର୍ ଦେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ମୋତେ ନୂଆ ନୂଆ ଭିଡ଼ିଓ କରୁଛି, କିଛିଟା ତ ଭୁଲ ରହୁଥିବ, ତଥାପି ଆପଣମାନେ ଦେଖିକି ମୋତେ ସପୋର୍ଟ ନିହାତି କରିବେ। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୁଁ ସପୋର୍ଟରେ ଆଗକୁ ହିଁ ଯିବି। ତ ତାପରେ ମାଆଙ୍କର ଶାଢ଼ୀ, ସେଠି ମୁଁ ବ୍ଲୁ କଲର୍ ଦେଇଛି। ନଡ଼ିଆ ବି ମୁଁ ଏଠି ତଳେ ବନେଇଛି, ତ ଯେଉଁଟାକି ମୁଁ ହ୍ୱାଇଟ୍ କଲର୍ ଦେଇଛି ଫାଷ୍ଟ, ଆଉ ବ୍ରାଉନ୍ କଲର୍ କିଛି ଏପର୍ଯ୍ୟନ୍ତ ଦେଇନି, ଦେବି। ଏଇଟା ବ୍ଲୁ କଲର୍ ଦେଇ ସାରିଥିଲି। ତାପରେ ମାଆଙ୍କର ଡିଜାଇନ୍ ଶାଢ଼ୀରେ ବର୍ଡ଼ର ପାଇଁ ଅରେଞ୍ଜ କଲର୍ ୟୁଜ୍ କରିଛି। ମୋତେ ଥଣ୍ଡା ପାଇଁ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଭଏସ୍ ଦେବା ପାଇଁ, ତଥାପି ଚେଷ୍ଟା କରୁଛି ଭଏସ୍ ଦେବା ପାଇଁ। ପ୍ଲିଜ୍ ଇଗ୍ନୋର୍ କରିବେ ମୋ ଭଏସ୍କୁ ଆଉ ଭିଡ଼ିଓକୁ ଦେଖିବେ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, କାହିଁକିନା ମୁଁ ମାନେ ଏଇଟା ମୋତେ ନିହାତି ଗୋଟେ ସପ୍ତାହ ଲାଗିଲା। ଆଉ ମାନେ ସେ ଭିଡ଼ିଓ ପୋଷ୍ଟ କରିବା ପାଇଁ ବି, ମୁଁ ଭିଡ଼ିଓ ବନେଇ ଦେଇଛି କିନ୍ତୁ ଭିଡ଼ିଓ ପୋଷ୍ଟ ବି କରିପାରୁନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କଲେ ହିଁ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ତାପରେ ମୁଁ ଏଠି ରେଡ଼୍ କଲର୍ ଦେଇଦେଇଛି, ସାଇଡ଼୍ ଯେଉଁ ବର୍ଡ଼ରଟାକୁ ରେଡ଼୍ କଲର୍ ଦେଇଦେଇଛି। ଆଉ ଯେମିତି କହିଲି, ନଡ଼ିଆରେ ମୁଁ ବ୍ରାଉନ୍ କଲର୍ ବି ଦେଇଦେଇଛି। ଆଉ ଏଇଠି ତ ମାଆଙ୍କର ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ରହିଲା ବାକିର ମାନେ ଯେଉଁଟା ବ୍ଲାକ୍ ଲାଇନିଂ କରିବା, ତ ମୁଁ ସେଇଟା ଲାଇନିଂ ବି କରିଦେଇଛି। ଏଇଠି ମାଆଙ୍କର ନେତ୍ର ଖୋଲିବ, ଯେଉଁଟାକି ମାନେ ସବା ଲାଷ୍ଟରେ ହିଁ କରାଯାଏ। ତ ମୁଁ ଏଠି ବନେଇ ଦେଇଛି ପୁରା କମ୍ପ୍ଲିଟ୍। ଆଉ ଏଇଟା ମୁଁ ଫେଭିକଲ୍ ମାନେ ଆଣିକି ଯେଉଁ ମିରର୍ ଗୁଡ଼ା ଲଗେଇବି, ସାଇଡ଼୍ ଗୁଡ଼ା, ଆଉ ଯେମିତି ଅଛି ମିରର୍, ମାନେ ଯେମିତି ଯାହା ସୁନ୍ଦର ଲାଗିବ ଲଗେଇ ଦେଇଛି। ତ ତାପରେ ଯାଇକି ମୁଁ ଲଗେଇବି ଠାକୁର ଘରେ। ତ ମାନେ ଠାକୁର ଘରେ ଲଗେଇଲା ପରେ କେତେ ଫୁଲଫିଲ୍ ଦେଖାହେଉଛି, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି, ମାନେ ଯେମିତି କିଛି ଅଧୁରା ଥିଲା ମାଆଙ୍କର, ମାନେ ମା ଆସିଲା ପରେ ସବୁ ଫୁଲ୍ ହେଇଗଲା। ସବୁ ସମସ୍ତଙ୍କ ଜୀବନରେ ମାନେ ମା ଜାଗା ତ କେହି ନେଇପାରିବେନି, ସମସ୍ତଙ୍କ ଜୀବନରେ ମା ହିଁ ଆବଶ୍ୟକ। ତ ଠାକୁର ଘର ଦେଖିପାରୁଥିବେ କେତେ ସୁନ୍ଦର ଏବେ ଲାଗିଲା। ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଠାକୁର ଘର କେମିତି ଲାଗୁଛି ଆଉ ମାଆଙ୍କର ଯେଉଁ ଏଇ ପେଣ୍ଟିଂଟି ବନେଇଛି କେମିତି ଲାଗୁଛି। ସତରେ ମା ତ ବହୁତ ସୁନ୍ଦର। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ